ସବୁଠୁ ବେଶୀ ଭୁକ୍ତଭୋଗୀ ଆମେ ଛୋଟ ରିଟେଲ ଯେଉଁମାନେ ରିଟେଲ କାଉଣ୍ଟର ଗୋଟେ କରିକି ନିଜର ପରିବାର ଚଲାଉଛନ୍, ତାଙ୍କର ସେ ନକଲି ଔଷଧରେ କାଣ ହେଉଛି, ଆମେ ଯେଉଁମାନେ ଛୋଟ ବିଜନେସ୍ଟେ କରୁଛନ୍, ଆମର ପାଖରେ କେନ୍ସି ସୁବିଧା ନାଇଁନ କି ଆମେ ତାର ଲ୍ୟାବ୍ ଟେଷ୍ଟ କରିପାରିବୁ କି କେନ୍ସି ଆମର ମାନ୍ୟତା ଗୁଣ ତାର ଟେଷ୍ଟ କରିପାରିବୁ ନାଇଁନ, ଆମେ ଥ୍ରୁ ଯାଉଛେ। ସେ ଭିତରେ ଶୁଣିଥିବେ ଦୁଇ ଦିନ ହେବା ଜଣାପଡ଼ିଲା କି ଗୋଟେ ଝାରସୁଡ଼ାରେ ବି କିଛିଟା ମାନେ ସେ ମେଡ଼ିସିନ ଆସିଛେ, କିନ୍ତୁ ଆମେ ବସିକରି ପାରୁ କେବେ ବି କେନ୍ସି ଦୋକାନରେ ନିମ୍ନମାନର ଔଷଧ ଆମେ ଚଲବାକେ ନାଇଁ ଦଉ। ତାର ବିଷୟରେ କାଲି ବି ଆମର ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧିରେ ମେଡ଼ିସିନ ବିକିବେ, ସେମାନେ ହୋଲସେଲରମାନଙ୍କୁ ଦେଖି ଯେଉଁ ଆସୁଛନ୍, ତାଙ୍କର ଗୋଟେ ସାର୍ଟିଫିକେଟ, ତାଙ୍କର ଗୁଣର ମାନ୍ୟର ତାଙ୍କର ଯେ ଭଲ କ୍ୱାଲିଟିର ସାର୍ଟିଫିକେଟ ହେବା ଲାଗି ପରମିସନ ଦେବୁ। ଅଦରୱାଇଜ କେନ୍ସି ମେଡ଼ିସିନକେ ଯେନ୍ ପିଡ଼ି କମ୍ପାନୀ କି ଆଉ ବି ଯେନ୍ ବହୁତ ଗୁଡ଼ାଏ କମ୍ପାନୀ ଆସୁଛନ୍ ଯେଉଁମାନେ ବିକୁଛନ୍, ତ ସେ ମେଡ଼ିସିନକେ ଇନ ଆମେ ଡାଇରେକ୍ଟଲି ତାଙ୍କୁ ସେଲ୍ ହେବାର ଲାଗି ବିଲକୁଲ ନାଇଁ ଦେଉ। ଝାରସୁଗୁଡ଼ା ଜିଲ୍ଲାରେ ସେ ମେଡ଼ିସିନ ଉପଲବ୍ଧ କରାଯିବା କାଉଣ୍ଟର ମାନଙ୍କେ, ଆଉ ଆଜି ଆମେ ସମସ୍ତେ ଦୃଢ଼ ଶକ୍ତିରେ କହୁଛୁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବି ଖରାପ ଗୁଣର ଖରାପ ମାନ୍ୟର ଆଗରୁ ବି ମାନେ କେସ୍ ମାନ ହେଇଛେ। ଆପଣ ଶୁଣିଦେବେ ଝାରସୁଗୁଡ଼ା ଜିଲ୍ଲାରେ କେବେ ଖରାପ ମେଡ଼ିସିନ ନାହିଁ ମିଳି, ସେହିପରି କଟାବାଜିରେ ଆଗରୁ କେସ୍ ହେଇଥିଲା। କଟକ ପ୍ରେସମିଟ୍ ଆଜି କରିବାର ଉଦ୍ଦେଶ୍ୟ ହେଉଛି, ଏକ ତ ନକଲି ୱାର୍ଡ଼ ଯେଉଁ ଅଛି ଫେବିଫ୍ରାବିର ଉପରେ କିଛିଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଆସିଲା ପରେ କି ଏଇ ଯେଉଁ ମ୍ୟାକ୍ସ ଲାଇଫ୍ କମ୍ପାନୀର ଫେବିଫ୍ରାବିରଟା ସେଇଟା ସସ୍ପିସିୟସ୍ଲି ଆ ତ ଡୁପ୍ଲିକେଟ୍ ମେଡ଼ିସିନ କହିକିରି ତାଙ୍କର ଆସିଲା ନ୍ୟୁଜ୍। ତାପରେ ଆପଣ କଟକରେ 11 ତାରିଖ ଦିନ ତାର ଉପରେ ରେଡ୍ ହେଲା, ତ ଆମେ ଝାରସୁଗୁଡ଼ା ଜିଲ୍ଲାରୁ ଆମେ କହୁଛୁ ଫେବିଫ୍ରାବିର ଗୋଟେ ବି ଷ୍ଟ୍ରିପ୍ ଝାରସୁଗୁଡ଼ା ଜିଲ୍ଲାକୁ ବିଲିଂ ହେଇନାହିଁ। କୌଣସି ହୋଲସେଲର ମ୍ୟାକ୍ସ ଲାଇଫ୍ର ଯାହାର ଉପରେ ବ୍ଲେମ୍ ଅଛି ଆଜି ତାର ମେଡ଼ିସିନ ଝାରସୁଗୁଡ଼ା ଜିଲ୍ଲାରେ ଫେବିଫ୍ରାବିର ଗୋଟେ ଷ୍ଟ୍ରିପ୍ ବି ଆମର କୌଣସି ହୋଲସେଲର ବିଲିଂ ମଧ୍ୟ କରୁନାହାନ୍ତି, ତ ରିଟେଲ କାଉଣ୍ଟରରେ ବିକିବାର ତ ବହୁତ ଦୂରର କଥା। ଏଇଟା ମ୍ୟାକ୍ସ ଲାଇଫ୍ ମେଡ଼ିଲାଇଟ୍ ଯେଉଁ କମ୍ପାନୀ ତାର ବ୍ରାଞ୍ଚ ଗୋଟେ ମ୍ୟାକ୍ସ ଲାଇଫ୍, ସେ ହିମାଚଳ ପ୍ରଦେଶରେ ତାକୁ ପ୍ରଡକ୍ସନ ପାଇଁ ଦିଆହେଇଥିଲା। ଏଇ କମ୍ପାନୀ 15 ବର୍ଷରୁ ଉର୍ଦ୍ଧ ହେବ ଝାରସୁଗୁଡ଼ା ଜିଲ୍ଲାରେ ଅଲ୍ ଓଭର ଓଡ଼ିଶାରେ କାମ କରୁଛି, ତ ତାର କିଛିଟା ପ୍ରଡକ୍ଟ ଉପରେ ଯେତେବେଳେ ଆସିଲା କି ଫେବିଫ୍ରାବିର ତାର ଡୁପ୍ଲିକେଟ୍ ଆସୁଛି, ତ ତାର ଆଉ 9 ଆଇଟମକୁ ଯେହେତୁ କୋଭିଡ ସିଚୁଏସନ୍ ଚାଲୁଛି, ତା ଥଣ୍ଡା ଜ୍ୱର ଆଣ୍ଟିବାୟୋଟିକ୍ ଏଇ ମେଡ଼ିସିନ ଉପରେ ତାକୁ ସସ୍ପିସିୟସ୍ଲି ରଖାଗଲା। ଏବେ ତକ ସେଇଟା ନକଲି କହିକିରି କୌଣସି ରିପୋର୍ଟ ଆସିନି, ତାର ଲ୍ୟାବ୍କୁ ଇନକ୍ୱାରି ପାଇଁ ଯାଇଛି। ଆମର ଜିଲ୍ଲାରେ ମଧ୍ୟ ମାତ୍ର 30 ଷ୍ଟ୍ରିପ୍ ସେଇ କମ୍ପାନୀର ଥଣ୍ଡା ଜ୍ୱରର ଔଷଧଟା ଏ ଜାଗାରେ ଥିଲା, ଯେଉଁଟାକି ଆମେ ମାର୍କେଟରେ ସେଟା ମଧ୍ୟ ଯାଇନାହିଁ। ଆଉ ଯଦି ଝାରସୁଗୁଡ଼ା ଜିଲ୍ଲାରେ କଲାବଜାରୀ କରିବାର ଥାଆନ୍ତା ତାହେଲେ ଗୋଟେ ପାର୍ଟି ପାଖରେ 15 ପେଟି 20 ପେଟି 50 ପେଟି ମାଲ ରହେ, 15 ଷ୍ଟ୍ରିପ୍ 30 ଷ୍ଟ୍ରିପ୍ରେ କଲାବଜାରୀ ହୁଏ ନାହିଁ। ମୁଁ ଏଇ ଜାଗାରୁ ଆଉ ଥରେ ଧନ୍ୟବାଦ ମଧ୍ୟ ଦେବି ଓଡ଼ିଶା ସରକାରଙ୍କୁ କି ଜଣାପଡ଼ିଲା ପରେ ଓଡ଼ିଶାରେ କୌଣସି ମେଡ଼ିସିନ ନିର୍ମାତା ଫ୍ୟାକ୍ଟ୍ରି ନାହିଁ, ଅଲଗା ରାଜ୍ୟମାନଙ୍କରୁ ଓଡ଼ିଶାକୁ ପ୍ରବେଶ କରୁଛି। ସେ ପ୍ରବେଶ ସମୟରେ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିପାରିଛନ୍ତି ଓଡ଼ିଶା ସରକାର, ଇମିଡ଼ିଏଟ୍ ସେ ଜାଗାରେ ରେଡ଼୍ ହେଇଛି, ଆଉ ତାର ରାଉରକେଲା ମଧ୍ୟ ରେଡ଼୍ ହେଇଛି। ଆଉ ଆମର ୟୁନିଅନ UCDA ସବୁ ହୋଲସେଲର ଏବଂ କଷ୍ଟମର ଲାଷ୍ଟ ପଏଣ୍ଟ ତକ୍ ଆମର ଅର୍ଡ଼ର ହେଇଥିଲା, ସବୁ ମେଡ଼ିସିନ ଯାହା ବି ସପ୍ଲାଏ ହେଇଥିଲା ଇମିଡ଼ିଏଟ୍ ଚେକ୍ ହେଇକିରି ହୋଲସେଲର ପାଖକୁ ରିଟର୍ନ ଆସିଛି। ଜିଲ୍ଲା କାଲି ଗୋଟେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ କରିଥିଲୁ, ଆମେ ଏଇ ଜାଗାରେ ଝାରସୁଗୁଡ଼ା ଜିଲ୍ଲାରୁ ଆମେ କହିବୁ କୌଣସି ବି ହୋଲସେଲର ଯେଉଁ ବି କମ୍ପାନୀର ମାଲ ଆଣିବେ ତାଙ୍କୁ ଆମେ କହିଛୁ ତାର PIS ସାର୍ଟିଫିକେଟ୍, ତାର ଅରିଜିନାଲିଟି ସାର୍ଟିଫିକେଟ୍ ଝାରସୁଗୁଡ଼ା ଜିଲ୍ଲା ଆମର ୟୁନିଅନ ସାର୍ଟିଫାଏ କଲା ପରେ ଯାଇ ସେ ମାଲ ଝାରସୁଗୁଡ଼ା ଜିଲ୍ଲାରେ ବିକ୍ରି ହେବ, ଅଦରୱାଇଜ୍ ଆମେ ସେ ମାଲକୁ ବିକ୍ରି କରି ଏ ଜାଗାରେ ଦେବୁ ନାହିଁ। ଆରେ କ୍ୟା ସୋଚ ରହେ ହୋ ଆପ, ଅପନେ ଘର ଅଫିସ କି ନ୍ୟୁ ଲୁକ୍ କେ ଲିଏ କ୍ୟା ଫିର ଅପନେ ଏକ୍ସକ୍ଲୁସିଭ ଇଣ୍ଟେରିୟର କେ ଲିଏ ଦେନ ମଷ୍ଟ ଭିଜିଟ ଜି ଡିଜାଇନ ଷ୍ଟୁଡିଓ ଆଣ୍ଡ ଏକ୍ସକ୍ଲୁସିଭ ଶୋରୁମ୍ ଫର ଇଣ୍ଟେରିୟର ମେଟେରିଆଲ୍ସ ଆଣ୍ଡ ମଡ୍ୟୁଲର କିଚେନ ବାଇ ଗଡ଼୍ରେଜ ଇଣ୍ଟେରିଓ କାଳୀ ମନ୍ଦିର ରୋଡ଼ ନିୟର ଅଶୋକା ପବ୍ଲିକ ସ୍କୁଲ ଝାରସୁଗୁଡ଼ା।